ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ଏହାର 17ତମ ସ୍ଥାପନା ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୋରାନିଆ, ପୋଲିସ କମିଶନର ଭୁବନେଶ୍ୱର କଟକ ଶ୍ରୀ ସୁରେଶ ଦେବଦତ୍ତ ସିଂ, additional commissioner Shri Narasingha Bhol, ଆମ ଗଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମୋର ଆଡ଼ଭାଇଜର ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଡିସିପି ଭୁବନେଶ୍ୱର ଜଗମୋହନ ମୀନା, ଡିସିପି କଟକ ଋଷିକେଶ ଖିଲାରୀ, ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀ କର୍ମଚାରୀ ବୃନ୍ଦ, ମୋର ଦୁଇ ପାର୍ଶ୍ୱରେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ, ଆଜି କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକର 17ତମ ସ୍ଥାପନା ଉତ୍ସବର ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 2008 ମସିହା ଜାନୁଆରୀ ମାସ 1 ତାରିଖରେ ଜନ୍ମଲାଭ କରିଥିବା ଏହି ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଆଜି ଶୈଶବରୁ 17 ବର୍ଷର ଯୁବାବସ୍ଥାରେ ପହଞ୍ଚିଛି। ମୋର ମନେ ପଡ଼ୁଛି ସେ ସମୟରେ 2008 ମସିହାରେ ମୁଁ ବିଧାୟକ ଥିଲି ଏବଂ ମେଣ୍ଟ ସରକାରର ସରକାରୀ ଉପମୁଖ୍ୟ ସଚେତକ ହିସାବରେ ମୁଁ ଦାୟିତ୍ୱ ନିର୍ବାହ କରୁଥିଲି। ଆଉ ସେ ସମୟରେ ଓଡ଼ିଶା ବିଧାନସଭାରେ ଏ ବାବଦରେ ଏକ ବିଲ୍ ଆସିଥିଲା ଏବଂ ତାହା ଉପରେ ବିଧାନସଭାରେ ଆଲୋଚନା ହୋଇଥିଲା। ଏକ ଲମ୍ବା ଏ ବିଧାନସଭା ଆଲୋଚନା ଭିତରେ ବହୁ ଆଲୋଚନା ତର୍ଜମା ହେଲା ପରେ ଏ ବିଧେୟକ ପାସ୍ ହୋଇଥିଲା ଏବଂ ଆଜି ଏହା ଆଇନରେ ପରିଣତ ହେଲା ପରେ ଆଜି 16 ବର୍ଷ ଅତିକ୍ରମ କରି ଆଜି 17 ବର୍ଷରେ ପଦାର୍ପଣ କରିଛି। ଏଣୁ ନିଶ୍ଚିତ ଭାବରେ ଆମ ଭାରତ ବର୍ଷରେ ବିଭିନ୍ନ ପ୍ରଦେଶରେ ଯେଉଁ କମିଶନରେଟ୍ ପୋଲିସ ଅବସ୍ଥାପିତ ଅଛି, ସେମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ଥିବା ଆମ ଓଡ଼ିଶା ପ୍ରଦେଶର କମିଶନରେଟ୍ ଗୋଟିଏ ଦକ୍ଷ, ଉନ୍ନତ, ଦାୟିତ୍ୱବାନ, ସମ୍ବେଦନଶୀଳ କମିଶନରେଟ୍ ପୋଲିସ ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆଜି ନିରନ୍ତର ଭାବରେ ଆମ ଏଇ କଟକ ଭୁବନେଶ୍ୱରରେ ସେବା ଦେଇ ଆସୁଅଛି। ଆଉ ଏଇ 17 ବର୍ଷ ପଦାର୍ପଣର ଏହି ଅବସରରେ ଅନେକ ଦକ୍ଷ ପ୍ରତିଭାବାନ ଅଧିକାରୀ କମିଶନରେଟ୍ ପୋଲିସ ତାର ନେତୃତ୍ୱ ଏଠି ଦେଇଛି ଏବଂ ଯେଉଁମାନେ ବି ଏଠି କଟକ ଭୁବନେଶ୍ୱରରେ ବିଭିନ୍ନ ସମୟରେ ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ ସେମାନଙ୍କର ଦାୟିତ୍ୱକୁ ସେମାନେ ନିଶ୍ଚିତ ଭାବରେ ସଫଳତାପୂର୍ବକ ଦାୟିତ୍ୱ ନିର୍ବାହ କରିଛନ୍ତି ଆଉ ସମସ୍ତେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ରାଜ୍ୟର ଏହି ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ଆର୍ଥିକ ବର୍ଷରୁ ଆମ ନୂଆ ସରକାର ଆସିଲା ପରେ Utkarsh Odisha make in Odisha conclave 2025 ଏହି ଅବସରରେ ଓଡ଼ିଶାରେ ଏକ ଶିଳ୍ପ ପ୍ରତିଷ୍ଠାର ଏକ ହବ୍ ହେବା ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିଛି ଓଡ଼ିଶା ଭାରତବର୍ଷରେ ଏବଂ ସେହି ପରିପ୍ରେକ୍ଷୀରେ ଆମକୁ ଗୋଟେ ବଡ଼ ସୁଯୋଗ ଆସିଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ଏଠି ଭ୍ୟାଲୁ ଆଡ଼ିସନ୍ ହେବ, ଫିନିଶ୍ ପ୍ରଡ଼କ୍ଟ ଏଇଠି ପ୍ରସ୍ତୁତ ହେବ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଅର୍ଜନ କରିବ। ଆର୍ଥିକ ଦୃଷ୍ଟିକୋଣରୁ, ନିଯୁକ୍ତି ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମର ଜୀବନ ଜୀବିକା ସହିତ ଆମର is of doing business ସହିତ ଆମର ଲାଇଫ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ନିଶ୍ଚିତ ଭାବରେ ତା'ର ଦ୍ରୁତ ଅଭିବୃଦ୍ଧି ହେବ। ଏ ପ୍ରକାରକୁ ଲକ୍ଷ୍ୟ ରଖିକି ନୂଆ ସରକାର ଆସିଲା ପରେ ଆମେ ନିରନ୍ତର ଭାବରେ ଯେଉଁମାନେ ନିବେଶକ, ଯେଉଁମାନେ ପୁଞ୍ଜିନିବେଶ କରିବେ, ଯେଉଁମାନେ ଶିଳ୍ପପତି, ସେମାନଙ୍କ ସହିତ ଆଲୋଚନା କରିବା, ଦେଶର ବିଭିନ୍ନ ପ୍ରାନ୍ତରେ ରୋଡ଼ ଶୋ କରିବା, ଦିଲ୍ଲୀ ମୁମ୍ବାଇଠୁ ଆରମ୍ଭ କରି ବିଦେଶରେ ମଧ୍ୟ ଆମେ ସିଙ୍ଗାପୁରକୁ ଯାଇ ସେଠି ମଧ୍ୟ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବ ସେଥିପାଇଁ ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମ କରିଥିଲୁ ଏବଂ ଶେଷରେ ଗତ ଜାନୁଆରୀ ମାସ 28 29 ତାରିଖରେ ଯେତେବେଳେ ଏ କନକ୍ଲେଭ୍ ହେଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତ ନିବେଶକାରୀମାନଙ୍କୁ ଉତ୍ସାହିତ କରିବା ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ, ଆର୍ଥିକ ଦୃଷ୍ଟିକୋଣରୁ ଏକ ସ୍ୱାବଲମ୍ବନଶୀଳ ରାଜ୍ୟ ହିସାବରେ ପ୍ରତିପାଦନ କରିବା, ଏ ସମସ୍ତ କଥାକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଅନେକ ନିବେଶକାରୀ ଓଡ଼ିଶାକୁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଏଠି ଇନଭେଷ୍ଟମେଣ୍ଟ କରିବା ଆସିବା କାରଣରୁ ପ୍ରଚୁର ଏଠି ଶିଳ୍ପ ପ୍ରତିଷ୍ଠା ହେବାର ଏବଂ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଥିଲା ଏବଂ ଏହି ଅବସରରେ ପ୍ରାୟ ଆମ ପାଖକୁ ପ୍ରସ୍ତାବ 22 ଲକ୍ଷ କୋଟି ଟଙ୍କାର ଆସିଥିଲା। ସେହି ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଯେତେବେଳେ ଆମେ ସିଲେକ୍ସନ୍ କରି ଅଧିକାଂଶ ପ୍ରସ୍ତାବକୁ ଆମେ ଗ୍ରହଣ କରିଥିଲୁ ଏବଂ ସେହି ପ୍ରସ୍ତାବମାନଙ୍କ ଭିତରୁ 17 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗୋଟେ ବଡ଼ ସୁଯୋଗ ଆଜି ଆମ ପାଖରେ ଆସି ପହଞ୍ଚିଛି ଏବଂ ସେହି ପ୍ରକଳ୍ପମାନଙ୍କ ଭିତରୁ 13 ଲକ୍ଷ କୋଟି ଟଙ୍କାର MOU sign ହେଲା। ଆମେ ତ ଯୋଜନା କରିଥିଲୁ 5 ଲକ୍ଷ କୋଟି ଟଙ୍କାର ଏଠି MOU sign ହେବ, ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ଏତେ ଆଗ୍ରହ ଦେଖାଦେଲା ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁଠି ଖଣି ଅଛି, ପାଣି ଅଛି, ମ୍ୟାନ୍ ପାୱାର ଅଛି, ସମୁଦ୍ର ଉପକୂଳ ଅଛି, ବନ୍ଦର ଅଛି, ଭିତ୍ତିଭୂମି ଅଛି, ମ୍ୟାନ୍ ପାୱାର ଅଛି। ଏ ସମସ୍ତ କଥାକୁ ଯଦି ଦେଖିବା ପ୍ରାଚୁର୍ଯ୍ୟତା ଭିତରେ ଆମେ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ଏହାକୁ ଏକ ଅପାର ସମ୍ଭାବନାର ରାଜ୍ୟ ହିସାବରେ ଆଗାମୀ ଦିନରେ କିଭଳି ଭାବରେ ଅର୍ଥନୈତିକ ଏକ ଅଭିବୃଦ୍ଧି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେବା, ଏ ପ୍ରକାରର କଥାକୁ ରଖିକରି ଆମ ସରକାର ଦିନ ରାତି ଏକ କରିକି ଏ କାର୍ଯ୍ୟକ୍ରମ କରିବା ଫଳରେ ଆଜି ବହୁତ ବଡ଼ ସୁଯୋଗ ଆଜି ସମ୍ଭାବନା ହେଇଛି। 16ଟି ସେକ୍ଟରରେ ଆଗରୁ ଆସୁଥିଲେ ସମସ୍ତେ, ଲୁହାପଥର ଅଛି, ମାଙ୍ଗାନିଜ୍ ଅଛି, ସେଇ ଆଧାରରେ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବିଭିନ୍ନ ପ୍ରକାରର ଆନୁଷାଙ୍ଗିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଜି ମଧ୍ୟ ସମୟ ବଦଳିଛି। ଏ ସମୟ ପରିବର୍ତ୍ତନ ହେବା ଫଳରେ ଆଜି ବିଭିନ୍ନ ପ୍ରକାରର ରିନ୍ୟୁଏବୁଲ୍ ଏନର୍ଜି, IT ସେକ୍ଟରରେ, ସେମିକଣ୍ଡକ୍ଟର ସେକ୍ଟରରେ, ଆପଣଙ୍କର ଟେକ୍ସଟାଇଲରେ ଏବଂ ବନ୍ଦର ଭିତ୍ତିକ ଶିଳ୍ପ, କେମିକାଲ୍ସ, ପେଟ୍ରୋକେମିକାଲ୍ସ ଇତ୍ୟାଦି ଇତ୍ୟାଦି ଅନେକ ସେକ୍ଟରରେ ଅନେକ ନିବେଶକାରୀ ଆସିକି ଏଠି ଓଡ଼ିଶାରେ ସେମାନେ ପହଞ୍ଚିଛନ୍ତି। ଏବଂ ଆଜି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ ଏବଂ ପ୍ରତି ଜିଲ୍ଲାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯିବ। ଆଉ ସେଇ ଆଧାରରେ ଏଇ ଏମ୍ଓୟୁ ସାଇନ୍ ହେବା ଫଳରେ ଆଜି 13 ଲକ୍ଷ ଆଜି ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଆମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଭାରତ ବର୍ଷରେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ କାମକୁ ସାକାର କରିବା ପାଇଁ ହେଲେ ପୋଲିସକୁ ସଜାଗ ରହିବା ପାଇଁ ପଡ଼ିବ। ପୋଲିସ ସଜାଗ ରହିଲେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଆମେ ନିୟନ୍ତ୍ରଣରେ ରଖିକରି କାର୍ଯ୍ୟକ୍ରମ କରେଇକରି ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଓଡ଼ିଶା ଭାରତ ବର୍ଷରେ ଏକ ସ୍ୱତନ୍ତ୍ରତା ସ୍ଥାନ ପାଇପାରିବ। ଏ ସମୟ ଭିତରେ ଆମ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ସହିତ ଅନେକ ଏ 10-11 ମାସ ଭିତରେ ଘଟଣା ବହୁଳ ଏ ଓଡ଼ିଶା, ନୂଆ ସରକାରର, ଲୋକଙ୍କର ସରକାରର ଏଠି କାମ କରିବାର ଇଚ୍ଛା, ଓଡ଼ିଶାକୁ ଏକ ନୂଆ ଓଡ଼ିଶା ଗଠନ କରିବାର ପରିକଳ୍ପନା ଏବଂ ବିଶେଷ କରିକି ଯେଉଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ବଡ଼ ସଂକଳ୍ପ ନେଇଛି ଓଡ଼ିଶା, ସେଇ ଆଧାରରେ ଆମକୁ କାମ କରିବା ପାଇଁ ଏବଂ କେନ୍ଦ୍ର ସରକାର ଆମ ପ୍ରତି ଯେଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଇଛନ୍ତି, ଓଡ଼ିଶାକୁ ସମ୍ଭାବନାର ରାଜ୍ୟ ହିସାବରେ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିଜେ ଆସିକରି ଏହାକୁ ଇଏ ମୋଦି ଗ୍ୟାରେଣ୍ଟି ହେ, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଏ ପ୍ରକାରର ତାଙ୍କର ଗ୍ୟାରେଣ୍ଟି କାରଣରୁ ଆଜି ଓଡ଼ିଶା ଦୁଇ ପାଦ ଆଗକୁ ଯିବା ପାଇଁ ଆଜି ପାଦ ଚାଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗତ 10 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହେଇଛି ଆମ ରାଜ୍ୟରେ। ରାଜ୍ୟସ୍ତରୀୟଠୁ ଆରମ୍ଭ କରି ଜାତୀୟ, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଭିତରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ପାଞ୍ଚ ଥର ଓଡ଼ିଶାକୁ ଆସିଛନ୍ତି। 2024 ମସିହାରେ ନୂତନ ସରକାରଙ୍କର ଶପଥ ପାଠରୁ ଆରମ୍ଭ କରି ପ୍ରବାସୀ ଭାରତୀୟ ଦିବସ, ଏ ପ୍ରବାସୀ ଭାରତୀୟ ଦିବସରେ 70ରୁ ଅଧିକ ଦେଶରୁ ବିଭିନ୍ନ ପ୍ରବାସୀ ଭାରତୀୟମାନେ, ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସି ଏଠି ଜାନୁଆରୀ ମାସର 8, 9, 10 3 ଦିନ ଧରିକିରି ଆମର ଏ ଜନତା ମଇଦାନରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାକୁ ସେମାନେ ସଫଳ କରାଇବାରେ ବହୁତ ବଡ଼ ଭୂମିକା ନେଇଥିଲେ। ସେହିଭଳି ଭାବରେ all India DGP IGP conference, Utkarsh Odisha, Subhadra ଯୋଜନାର ଶୁଭାରମ୍ଭ, ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ରହିବା ଏବଂ ବହୁ ବିଦେଶରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଆସି ଉପସ୍ଥିତ ରହିବା ଏବଂ ଭୁବନେଶ୍ୱର ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ତଥା ପୋଲିସର ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଭୂମିକା ନେବା, ଭୁବନେଶ୍ୱରର ବିଶେଷ କରିକି କମିଶନରେଟ୍ ପୋଲିସ ଏଥିରେ ସ୍ୱତନ୍ତ୍ରତା ଯେଭଳି ଭାବରେ ଦାୟିତ୍ୱ ନେଇ ନିର୍ବାହ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ ଅନେକ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀଗଣ ଓଡ଼ିଶାକୁ ଆସିବା, ଓଡ଼ିଶାରେ ଜାତୀୟ କାର୍ଯ୍ୟକ୍ରମ କରାଇବା, ସେ ଆପଣଙ୍କର ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ହେଉ, ସିଏ କାର୍ଯ୍ୟକ୍ରମ ଏ ଓଡ଼ିଶାରେ, ଓଡ଼ିଶାର ଆପଣଙ୍କର ପୁରୀରେ ହେବା ଏବଂ ସେହିଭଳି ଭାବରେ ଲାଇଟ୍ ହାଉସ୍ ଉତ୍ସବ ମଧ୍ୟ ଜାତୀୟ ସ୍ତରର କାର୍ଯ୍ୟକ୍ରମ ପୁରୀରେ ହେବା ଏବଂ ଆପଣଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମଧ୍ୟ ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଏକ କାର୍ଯ୍ୟକ୍ରମ ପୁରୀରେ ହେବା ଜାତୀୟ ସ୍ତରର। ଏଭଳି ଭାବରେ ଯଦି ଆମେ ଦେଖିବା, ବହୁତ କାର୍ଯ୍ୟକ୍ରମ ସହିତ ଆମ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ସ୍ୱତନ୍ତ୍ରତା ଦିଆଯାଇଥିଲା, ଯେଉଁଥିରେ କି ନାଭାଲ ଡେ ଇଏ କାର୍ଯ୍ୟକ୍ରମ ମଧ୍ୟ ପୁରୀ ବିଚ୍ରେ କରାଯାଇଥିଲା। ନିଜେ ମହାମହିମ ରାଷ୍ଟ୍ରପତି ଏଥିରେ ଉପସ୍ଥିତ ରହି ଏକ ସ୍ଥଳସେନା, ବାୟୁସେନା ଏବଂ ଆମର ନାଭାଲର ସମସ୍ତ ଶକ୍ତି ପ୍ରଦର୍ଶନ କରିବାର ବହୁତ ବଡ଼ ଅପୂର୍ବ ସୁଯୋଗ ପ୍ରଦର୍ଶନ କରି ଏବଂ ଆମକୁ ଦେଖିବାର ଇଏ ସୁଯୋଗ ମଧ୍ୟ ଆମକୁ ପ୍ରାପ୍ତ ହୋଇଥିଲା। ଇଏ ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ହେବାର, ଆମ ସରକାରଙ୍କର ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ହେବା ବହୁତ ବଡ଼ ଗୋଟେ ଆମ ପାଇଁ ଗୌରବର କଥା। ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଯେମିତି ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରାଇବା, ଠିକ୍ ସେହିଭଳି ଭାବରେ କଟକରେ ଗତ କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱରେ ଜେପି ନଡ୍ଡାଜୀ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସଫଳ କରାଇବାରେ ଭୂମିକା ପୁଲିସର ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକା ରହିଥିଲା। ମୁଁ ଅତ୍ୟନ୍ତ ଖୁସି ଯେ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବେ ଇଏ ସମ୍ପୂର୍ଣ୍ଣ ହୋଇଥିଲା, ଯେଉଁଥିପାଇଁ କି ରାଜ୍ୟର ଶାସନ ମୁଖ୍ୟ ତଥା ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ମୋର ପୋଲିସ ବଳକୁ ଅଭିନନ୍ଦନ ତଥା ଧନ୍ୟବାଦ ଅର୍ପଣ କରୁଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ପୋଲିସ ବାହିନୀର ଅକ୍ଳାନ୍ତ ପରିଶ୍ରମ ଆପଣମାନେ ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଆପଣମାନେ। ଏ ସମସ୍ତ କାର୍ଯ୍ୟକ୍ରମ ଦେଶର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ଦେଶରେ ଇଏ ନିଶ୍ଚିତ ଭାବରେ ଏକ ସମ୍ମାନୀୟ ସ୍ତରକୁ ନେବାରେ ବଡ଼ ଭୂମିକା ନେଇଛି, ଆଉ ଓଡ଼ିଶାକୁ ମଧ୍ୟ ଏକ ସୁଦକ୍ଷ ଓ ଆଦର୍ଶ ଆୟୋଜକ ଭାବରେ ମଧ୍ୟ ସ୍ୱତନ୍ତ୍ରତା ଦେଇଛି। ବିଶେଷ କରିକିରି ଆପଣଙ୍କର ଡିଜି ଏବଂ ଆଇଜି କନଫରେନ୍ସ ପ୍ରଥମ ଥର କରି ଓଡ଼ିଶାରେ ହେବା ଏବଂ 3 ଦିନ ଧରିକରି ହେବା, ଇଏ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବା, କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବା ଏବଂ 3 ଦିନ ଧରିକରି ଏ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବା ଅବସରରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଜୀ ଏ କାର୍ଯ୍ୟକ୍ରମରେ 3 ଦିନ ଧରିକରି ଉପସ୍ଥିତ ରହିବା ତଥା ସାରା ଭାରତ ବର୍ଷର ଡିଜି ଏବଂ ଆଇଜି ମାନଙ୍କର ଏ କନଫରେନ୍ସରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗକୁ ଏଠି ଯେଉଁ କନଫରେନ୍ସରେ ତାଙ୍କର ଉପସ୍ଥିତି ଏବଂ ପୋଲିସ ବିଭାଗକୁ ଶକ୍ତିଶାଳୀ କରିବା, ସଶକ୍ତ କରିବା ପରିପ୍ରେକ୍ଷୀରେ ବହୁତ ବଡ଼ ଭୂମିକା ନେବା। ନିଜେ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଥାନରେ 3 ଦିନ ଧରିକରି ଏଠି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରିବା, ଇଏ ବହୁତ ବଡ଼ ଗୋଟେ ଆମ ପାଇଁ ସୌଭାଗ୍ୟର ବାର୍ତ୍ତା ବହନ କରେ। ଆଉ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଜି ଆମର ଭୂମିକା ଧୀରେ ଧୀରେ ବଢ଼ୁଛି। ଆମ ପ୍ରତି କେନ୍ଦ୍ରର ମଧ୍ୟ ଭାବନା ବହୁ ସ୍ୱତନ୍ତ୍ରତା ଏବଂ ଗୁରୁତ୍ୱ ବହନ କରୁଛି ଏବଂ ଭାରତର ମାନଚିତ୍ରରେ ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଉ ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ପୂର୍ବୋଦୟର ପରିକଳ୍ପନା କରିବା ତଥା ଓଡ଼ିଶା ପୂର୍ବ ଭାରତର ସୁବର୍ଣ୍ଣ ଭବିଷ୍ୟତ ଏ ଆଡ଼କୁ ଯିବା, ତାହା ଆଜିର ଏ ସମସ୍ତ କାର୍ଯ୍ୟକ୍ରମ ଗତ 10 ମାସର ଏ ସମସ୍ତ କାର୍ଯ୍ୟକ୍ରମ ଆମକୁ ସୂଚାଇ ଦେଉଛି। ବିକଶିତ ଭାରତ ଗଠନରେ ଓଡ଼ିଶାର ଭୂମିକା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଗ୍ରଣୀ ଭୂମିକା ନିର୍ବାହ କରିବ ଏବଂ ସେଥିରେ ପୋଲିସର ଭୂମିକା ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଯେଉଁ ନଭେମ୍ବର 29 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଆଇଜିପି କନଫରେନ୍ସ ହୋଇଥିଲା, ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅନେକ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଆମର ଏ ପୋଲିସ ବିଭାଗକୁ ପରାମର୍ଶ ଦେଇଥିବେ। Counter terrorism, coastal security, cyber crime ଏବଂ ଅର୍ବାନ୍ ପୋଲିସରେ ଉନ୍ନତି ଆଣିବା ନିମନ୍ତେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ ଗୃହ ବିଭାଗରେ ଉପସ୍ଥାପନ କରିଥିବେ। ଏବଂ ଏହା ଆମର କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବହୁତ ବଡ଼ ଆହ୍ୱାନ ହେବ। ଆଉ ସେଥିପାଇଁ ଯେଉଁ ଆହ୍ୱାନ ଥିଲା, ସେ କାର୍ଯ୍ୟକ୍ରମରେ ପୋଲିସ, କମିଶନରେଟ୍ ପୋଲିସ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମ ସଫଳ କରିବାରେ ପୂର୍ଣ୍ଣ ସହଯୋଗରେ ଓଡ଼ିଶା ପୋଲିସ ଇଏ କାର୍ଯ୍ୟକ୍ରମ କରେଇଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ସମୟ ବଦଳିଛି, ସରକାର ବଦଳିଛନ୍ତି ଏବଂ ଭୁବନେଶ୍ୱର ଏବଂ କଟକ ବିଶେଷ କରିକି ଇଏ ଯେଉଁ ଦ୍ୱୈତ ନଗରୀ, ଏହା ହେଉଛି ଆମ ଓଡ଼ିଶାର ଦୁଇ ସହର ଏବଂ ଆମ ରାଜ୍ୟର କେନ୍ଦ୍ରବିନ୍ଦୁ। ଏହାର ଉନ୍ନତି ତଥା ଏହି ଦୁଇ ସହରର ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକଙ୍କ ଏଠି ବସବାସ ଅଛି, ଏଠି ତାଙ୍କର ବିଭିନ୍ନ ପ୍ରକାରର ପ୍ରଶାସନିକ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଆଉ ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ଇତ୍ୟାଦିରେ ଆମ କମିଶନରେଟ୍ ପୋଲିସର ଦକ୍ଷତାର ସହିତ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆଜି ସେବା ଆକାରରେ ସୁରକ୍ଷା ଦେଇ ଚାଲିଛି। ଆଗାମୀ ଦିନରେ ଏ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ନିରନ୍ତର ଭାବରେ ଆମେ ଏହାକୁ ନିର୍ବାହ କରିବା ସହିତ ଆମେ ଲୋକଙ୍କର ମଧ୍ୟ ବିଶ୍ୱାସ ଭାଜନ ହୋଇପାରିବା। ଏ ପ୍ରକାରର କାର୍ଯ୍ୟକ୍ରମ ଆମକୁ କରିବା ପାଇଁ ପଡ଼ିବ। ଆମ ସରକାର ଲୋକଙ୍କର ସରକାର। ମୁଁ ସବୁବେଳେ କହିଥାଏ ଯେ ପୋଲିସ ନିଜକୁ ଲୋକଙ୍କର ବନ୍ଧୁ ଭାବରେ ଭାବନ୍ତୁ, ସେମାନେ ଆମ ନିଜର। ଆପଣମାନେ ଲୋକମାନଙ୍କର ସୁବିଧା ଅସୁବିଧାରେ ସାଥିରେ ରହି ସେମାନଙ୍କର ସହିତ ମିଶିବା, ସେମାନଙ୍କର କାର୍ଯ୍ୟକ୍ରମରେ ସେମାନଙ୍କର ସେବାରେ ଯଦି ଆମେ ସମୟ ଦେବା ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଚ୍ୟାଲେଞ୍ଜ ଭାବରେ ସାମ୍ନା କରିକରି, ବିଶେଷ କରିକରି ଲୋକଙ୍କର ଧନ ଏବଂ ଜୀବନ ଏହା କିଭଳି ଭାବରେ ରହିବ ତାହାର ସୁନିଶ୍ଚିତ କରିବା, ଏଭଳି କାର୍ଯ୍ୟକ୍ରମକୁ ଆପଣମାନେ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ବିବେଚନା କରିକରି କାର୍ଯ୍ୟକ୍ରମ କରାଇବା, ସଫଳ କରାଇବା, ଏହା ଆଜିର ଦିନରେ ଜରୁରୀ ଅଛି ଏବଂ ଆମେ ତାକୁ କରାଇବା ପାଇଁ ପଡ଼ିବ। ସବୁ ସ୍ତରରେ, ସବୁ ବର୍ଗରେ, ସବୁ ଶ୍ରେଣୀରେ ଲୋକ ଯେପରି ପୋଲିସ ପାଖରେ ନ୍ୟାୟ ପାଇପାରିବେ ଏବଂ ସେ ଦିଗରେ ଯତ୍ନବାନ ହେବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତଙ୍କୁ ମୁଁ ଆଜି ଦିନରେ ଇଏ ପ୍ରକାରର ଆହ୍ୱାନ ଦେଉଛି। ଆପଣମାନଙ୍କର ସଫଳତା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ପ୍ରଶଂସା ଇଏ ଆଣିଦିଏ ସରକାରଙ୍କ ପାଖକୁ। ଗତ କିଛି ଦିନ ତଳେ ଯେଉଁ କଥା ଏଠି କମିଶନରେଟ୍ ପୋଲିସର ଆମର ଦେବଦତ୍ତ ଦତ୍ତ ସିଂ କହୁଥିଲେ, ଡିଜି ମହାଶୟ କହୁଥିଲେ ଯେ ଏଭଳି ଏକ ଘଟଣା ଘଟିଥିଲା ଭୁବନେଶ୍ୱର ରାମ ମନ୍ଦିରରେ ସେ ପାଖରେ ଏବଂ ଗୋଟିଏ ଅନ୍ଧୁଣୀ ମାଆର କୋଳରୁ ତା ଛୁଆକୁ ଦୁର୍ବୃତ୍ତମାନେ ଛଡ଼େଇ ନେଇଥିଲେ ଏବଂ ମାଆର ଦୁଃଖରେ ଲୁହକୁ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିକି 48 ଘଣ୍ଟା ଭିତରେ ତାର ଲୁହକୁ ପୋଛି ଦେଇ ପାରିଥିଲେ ଏବଂ ସେଇ ଅନ୍ଧୁଣୀ ମା ପାଖକୁ ତା ଛୁଆକୁ ତା କୋଳକୁ ଆପଣ ଫେରେଇ ଦେଇ ପାରିଥିଲେ ଆଉ ସେଇ ଅନ୍ଧୁଣୀ ମା ମୁହଁରେ ହସ ଫୁଟେଇ ପାରିଥିଲେ। ଏ ଛୋଟିଆ କଥା ନୁହଁ। ଆପଣମାନଙ୍କ ନିରନ୍ତର ଏ ସେବା ଏବଂ ଆମ ପୁଲିସର ଦକ୍ଷତା ତାକୁ ପ୍ରମାଣିତ କରିବା, ନେତୃତ୍ୱକୁ ପ୍ରତିଷ୍ଠା କରିବା, କର୍ମନିଷ୍ଠା ହିସାବରେ କାମ କରିବା ଏବଂ ସରକାରଙ୍କର ପ୍ରତିବଦ୍ଧତାକୁ ସଫଳତା ଆଣିଦେବା, ଇଏ ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରେ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ପୁଲିସ ବୋଧେ ବଡ଼ ବଡ଼ିଆଙ୍କର, ଯେଉଁମାନେ ବଡ଼ ରାଜନୈତିକ ଲୋକ, ଯେଉଁମାନେ ପ୍ରତିଷ୍ଠାବାନ ଲୋକ, ସେମାନେ ଯେତେବେଳେ କହିବେ ତାଙ୍କ କଥାକୁ ପୁଲିସ ଶୁଣିବ। କିନ୍ତୁ ଯିଏ ମଳିମଣ୍ଡିଆ ହେଇଥିବ, ସାଧାରଣ ଲୋକ ହେଇଥିବ, ଇଏ ତ ପୁଣି ଭିକାରୁଣୀ, ପୁଣି ଅନ୍ଧୁଣୀ, ତା କଥା କିଏ ଶୁଣିବ? ଅନେକ ସମୟରେ ସୋସିଆଲ ମିଡ଼ିଆରେ ଏକଥା ବି ଚର୍ଚ୍ଚା ଆସିଲା। କିନ୍ତୁ ଆମ ପୁଲିସର ଯେଉଁ ଦକ୍ଷତା ଏବଂ ନେତୃତ୍ୱ, ନିଷ୍ଠା କାର୍ଯ୍ୟକ୍ରମ, ତା ଫଳରେ 48 ଘଣ୍ଟା ଭିତରେ ଆଇଡେଣ୍ଟିଫାଏ କରିବା ଏବଂ ସେ ଛୁଆକୁ ଉଦ୍ଧାର କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଭାରତବର୍ଷରେ ସମ୍ମାନସ୍ପଦ ସ୍ତରରେ ପହଞ୍ଚାଇବା ଗୋଟେ ବହୁତ ବଡ଼ ଇଏ ହେଉଛି ଘଟଣା। ଏବେ ସମାଜରେ ଆଉ ଗୋଟିଏ ବହୁତ ବଡ଼ ଘଟଣା ଘଟି ଚାଲିଛି। ଏବଂ ତାହାର ସାମ୍ନା ପୁଲିସ କରୁଛି, କିନ୍ତୁ ତାକୁ ସମାଧାନ କରିବା ଆମ ପାଖରେ ବଡ଼ ଚ୍ୟାଲେଞ୍ଜ ହେଇଛି ଆଜି ଦିନରେ। ସାଇବର ଅପରାଧ, ଇଏ ଯେଉଁ ସାଇବର ଅପରାଧ, ସାଇବର କ୍ରାଇମ୍, ଏହା ଆଜି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କେତେକ ନିରୀହ ଲୋକଙ୍କର କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି ତାକୁ ନିଜେ ସାଉତି ରଖିବା, ନିଜ ବାକ୍ସ ଭିତରେ ତାଲା ପକାଇ ରଖିବା, ଆଲମିରାରେ ସାଉତି ରଖିବା, ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ ଆପଣଙ୍କର ଡକାୟତମାନେ ପଶିକି ଘରୁ ଲୁଟି ନେଇଥାନ୍ତି, କିନ୍ତୁ ସାଇବର କ୍ରାଇମ୍ରେ ଟିକିଏ ଅଲଗା। ଏ କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସାଇବର ଠକ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଠକ ହିସାବରେ ବ୍ଲାକମେଲିଂ କରି ଆପଣଙ୍କର ଏକାଉଣ୍ଟରୁ କିଭଳି ଭାବରେ ସେମାନେ ଠକି ନେଇଯାଉଛନ୍ତି, ଏ କଥା ଅନେକ ଆଜି ଆମେ ସମସ୍ତେ ଜାଣିଛନ୍ତି। କଟକ ଭୁବନେଶ୍ୱର ସହରାଞ୍ଚଳରେ ଇଏ ମଧ୍ୟ ବହୁ ସଂଖ୍ୟାରେ ବଢ଼ିଛି ଏବଂ ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଛି ଏବଂ ତାହାର ମୁକାବିଲା ମଧ୍ୟ ଆଜି କମିଶନରେଟ୍ ପୋଲିସ କରୁଛି। ସେଥିପାଇଁ ଆମ ସରକାର ସବୁ ଟେକ୍ନିକାଲ ଗାଡଗେଟ୍ସ ଏବଂ ଇକ୍ୱିପମେଣ୍ଟସ୍ ଏ ସମସ୍ତ ଯୋଗାଇବା ପାଇଁ ବଦ୍ଧ ପରିକର ଏବଂ ଆମେ ସମସ୍ତ ପ୍ରକାରର ସହଯୋଗ ଆମ ଡିପାର୍ଟମେଣ୍ଟକୁ ଆମେ ଦେଉଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ସାଇବର ପୋଲିସ ଷ୍ଟେସନ ସ୍ଥାପନା କରାଯାଇଛି। ଆଗାମୀ ଦିନରେ ଆପଣଙ୍କର ସାଇବର ପୋଲିସ ଷ୍ଟେସନକୁ ମଧ୍ୟ ଆହୁରି ସଶକ୍ତ ଏବଂ ସୁଦକ୍ଷ ଇଏ କରାଯିବ। ଆମ ଭୁବନେଶ୍ୱରରେ ଏବେ 400ରୁ ଅଧିକ ବସ୍ତି ଅଛି। ଯାହା ମୁଁ ଖବର ନେଉଥିଲି, ଆମର ଏଠି ବିଧାୟକମାନେ ବି ଅଛନ୍ତି, ସେମାନେ କହୁଥିଲେ 400 ବସ୍ତିରୁ ବି ଆହୁରି ଅଧିକ ଅଛି ବୋଲି। ଏବଂ ସେ ବସ୍ତିମାନଙ୍କର ଅବସ୍ଥା, କଟକରେ ପ୍ରାୟ 24ରୁ ଅଧିକ ବସ୍ତି ଅଛି। ଇଏ ବସ୍ତିମାନଙ୍କରେ କିଭଳି ଭାବରେ ଶାନ୍ତି ବଜାୟ ରହିବ, ସେ ବସ୍ତିମାନଙ୍କରେ ମଧ୍ୟ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ବହୁ ସମୟରେ ଜମୁଛି, ସେମାନେ ସେଠି ରହିକି ସୁରକ୍ଷା ପାଉଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରର କ୍ରାଇମ୍ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ରାଜହାନି କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଚୋରା କାରବାରରେ ଲିପ୍ତ ରହି ବିଭିନ୍ନ ଜାଗାରେ ସେମାନେ କରୁଛନ୍ତି। ଅନେକ ସମୟରେ ପୋଲିସ ଚଢ଼ଉ ହେବା ଫଳରେ ମଧ୍ୟ ସାମ୍ନାକୁ ଏ କେସ୍ ଆସୁଛି। ଆଉ ସେଥିପାଇଁ କିଭଳି ଭାବରେ ତାହାର ମୁକାବିଲା କରାଯାଇ ବସ୍ତି ଅଞ୍ଚଳକୁ ସ୍ୱତନ୍ତ୍ରତା ଭାବରେ ଫୋକସ୍ କରାଯିବ, ସେ ଅଞ୍ଚଳରେ ବସ୍ତି ବାସିନ୍ଦାକୁ ମଧ୍ୟ ସୁରକ୍ଷା ଦିଆଯିବ, ସେମାନଙ୍କର ଯେଉଁ ପିଲାମାନେ ସେମାନେ କିଭଳି ଭାବରେ ତାଙ୍କର ଭବିଷ୍ୟତ ନିର୍ମାଣ କରାଇବାରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ, କାମ କରିବେ, ତାକୁ ମଧ୍ୟ ପୋଲିସର ବଡ଼ ଭୂମିକା ଆଜି ନିର୍ବାହ କରିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା, ବସ୍ତିକୁ ଚାଲ, ବରିଷ୍ଠ ନାଗରିକ ଯୋଜନା ଏବଂ ଏଇଭଳି ଭାବରେ ଆଜି ପୋଲିସକୁ ସଶକ୍ତକରଣ କରିବା ପାଇଁ ତାହାର ବାହିନୀର ମାନବ ସମ୍ବଳ ଅଧିକ ଯୋଗାଇ ଦେବା, ଭିତ୍ତିଭୂମି ଇତ୍ୟାଦି ଆପଣମାନଙ୍କୁ ଯୋଗାଇ ଦେବା ଏବଂ 30 ଗୋଟି ଇମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ଏବଂ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ପୋଲିସର ଶକ୍ତିକୁ ବୃଦ୍ଧି କରିବା। ନିରନ୍ତର ଭାବରେ ନୂଆ ସରକାର ଆସିଲା ଫଳରେ ଆମେ ଅନେକ ସମୟରେ ନିଯୁକ୍ତିକୁ ବୃଦ୍ଧି କରିବା, ଅଫିସର, କନେଷ୍ଟବଳ, ହୋମଗାର୍ଡ଼ ଇଏ ପଦକୁ ମଧ୍ୟ ଗୁରୁତର ସହ ତାକୁ ବଢ଼ାଇବା କାର୍ଯ୍ୟକ୍ରମ ଆମ ସରକାର ନେଉଛନ୍ତି ଏବଂ ଅଧିକ ଶକ୍ତିଶାଳୀ କରିବା ପାଇଁ ପୋଲିସକୁ ମଧ୍ୟ ଆମେ 9000ରୁ ଅଧିକ ମୋଟର ସାଇକେଲର ବ୍ୟବସ୍ଥା କରି ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଇଏ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ଥାନାରେ ଦ୍ରୁତଗାମୀ SUV ଗାଡ଼ିର ବ୍ୟବସ୍ଥା କରିବା ଏବଂ ଯାହାକି ଆପଣଙ୍କର କ୍ରାଇମ୍ ସ୍ପଟ୍ରେ ତୁରନ୍ତ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ନେଉଛନ୍ତି। ବିଶେଷ କରିକି 16,000ରୁ ଅଧିକ ପୋଲିସକୁ କିଭଳି ଭାବରେ ନିଯୁକ୍ତି ଦିଆଯାଇ ଆହୁରି ଅଧିକ ସଶକ୍ତ କରାଯିବ ତାହା ଉପରେ ଏ ପୋଲିସର କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି ସ୍ମାର୍ଟ ପୋଲିସିଂ। ଏଇ ଯେଉଁ ସ୍ମାର୍ଟ ପୋଲିସିଂ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଆପଣଙ୍କର ସ୍ମାର୍ଟରେ S for strategic, M for meticulous, A for adaptable, R for reliable ଏବଂ ଟି ଫର୍ ଟ୍ରାନ୍ସପରେଣ୍ଟ। ଏଇ ଯେଉଁ ସ୍ମାର୍ଟ ପୋଲିସ ଗଠନର ଉଦ୍ଦେଶ୍ୟକୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାର ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବଦ୍ଧପରିକର ଏବଂ ଆମେ ଏହାକୁ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ। ଆଜି ପୋଲିସ ଏବଂ ତାଙ୍କର ପରିବାରର ରହିବା ନିମନ୍ତେ ନୂତନ ଯେଉଁ ନିର୍ମିତ ହୋଇଥିବା ଯେଉଁ ବାସଗୃହ ତାର ଉଦ୍ଘାଟନ କରାଯାଇଛି। ବହୁ ସମୟରେ ପୋଲିସର ପରିବାରକୁ ମଧ୍ୟ ସୁରକ୍ଷା ଦେବା, ଶାନ୍ତିରେ ସହାବସ୍ଥାନ କରିବା, ଇ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆଜି ସରକାର ନିରନ୍ତର ଭାବରେ ସମସ୍ତଙ୍କୁ ଗୃହ ଯୋଗାଇ ଦେବା ଏ କାର୍ଯ୍ୟକ୍ରମ ଭିତରେ ରଖାଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ଯଶସ୍ୱୀ କରାଯାଇପାରିବ ଆଉ ସେଥିପାଇଁ ଆମକୁ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ସମୟ ହୋଇଯାଇଛି, ମୁଁ ଆଉ ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ବିଶେଷ କରିକରି ସମସ୍ତଙ୍କୁ ଶାନ୍ତି ସହିତ ଶୃଙ୍ଖଳାର ସହିତ ପୋଲିସ ଯେଉଁ ଆଜି ଶୃଙ୍ଖଳା ମାନେ ପୋଲିସ ଏ କଥାକୁ ବଜାଇ ରଖିବା ପାଇଁ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ଏବଂ ଭୁବନେଶ୍ୱର କଟକ ଦ୍ୱୈତ ନଗରୀକୁ ନିରାପଦ, ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ସହର ହିସାବରେ ଗଢ଼ି ତୋଳିବା ନିମନ୍ତେ ଆପଣମାନଙ୍କର ଯେଉଁ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଏହାକୁ ଆହୁରି ଶକ୍ତିଶାଳୀ ଏବଂ ଏହାକୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରାଇବାର ଭୂମିକା ନେଇପାରିଲେ ଆଗାମୀ ଦିନରେ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଶାନ୍ତିରେ ରହିପାରିବା ଏବଂ ପୋଲିସ ମଧ୍ୟ ତାର ଦକ୍ଷତା ଅର୍ଜନ କରିପାରିବ। ପରିଶେଷରେ ଆମ ପୋଲିସ କମିଶନରେଟକୁ ଦେଶର ଅନ୍ୟତମ ଶ୍ରେଷ୍ଠ ପୋଲିସ କମିଶନରେଟ ହିସାବରେ ଯେଉଁ ସ୍ୱତନ୍ତ୍ରତା ଆଜି ଆମକୁ ମିଳିଛି, ସେଥିପାଇଁ ମୁଁ ଆମର ପୋଲିସ କମିଶନରେଟ କଟକ ଭୁବନେଶ୍ୱର ମୁଁ ଆଜି ପୋଲିସ ବିଭାଗର ଇଏ ଟିମ୍କୁ ଆଜି ଧନ୍ୟବାଦ ଦେଉଛି ଏବଂ ଆଜିର ମୋର ଦୁଇ ଶବ୍ଦ କଥା ଏଠି ଆପଣମାନଙ୍କର ପାଖରେ ଉପସ୍ଥାପନା କରିପାରିଥିବାରୁ, ଆପଣମାନେ ତାକୁ ଗ୍ରହଣ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।